ଉତ୍କଳ ଜନନୀ। ଆଜି ଓଡ଼ିଶା ଇତିହାସରେ ଯୁବକମାନଙ୍କ ଭିତରେ ଏକ ନବଜାଗରଣ ବା ରେନେସା ସୃଷ୍ଟି ହେଇଛି, କାରଣ ଆଜି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆପଣ ଦେଖନ୍ତୁ ଶହ ଶହ ଯୁବକ ଛାତ୍ରଛାତ୍ରୀ ଆଜି ଲୋୟର ପିଏମ୍ରେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖନ୍ତୁ, ଶହ ଶହ ଯୁବକ ଛାତ୍ରଛାତ୍ରୀ ଆଜି ଏକତ୍ରିତ ହୋଇଛନ୍ତି, ବିନା ଖାଇବା ପିଇବା ହେଉଛି ହଙ୍ଗର ଷ୍ଟ୍ରାଇକ୍ରେ ଆଜି ବସିଛନ୍ତି। କାହିଁକି ବସିଛନ୍ତି? ଏଇଟା ଏକ ଅଭାବନୀୟ ଘଟଣା ଯେ ସରକାର ଏକ ଜନମଙ୍ଗଳ ରାଷ୍ଟ୍ର ବା ୱେଲଫେୟାର ଷ୍ଟେଟ୍ରେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା କଥା, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ଶହ ଶହ ହେଉଛି ଜୁନିୟର ଟିଚରଠୁ ଆରମ୍ଭ କରି ପିଜିଠୁ ଆରମ୍ଭ କରି ଶହ ଶହ ପଦବୀ ଫାଙ୍କା ପଡ଼ୁଛି। କିନ୍ତୁ ଦୁଃଖର କଥା, ସରକାର ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଲଗାଇବାକୁ ଯାଉଛନ୍ତି, କିନ୍ତୁ ଆମର ବିଦ୍ୟାଳୟମାନଙ୍କରେ ଶିକ୍ଷକ ଆବଶ୍ୟକତା ପୂରଣ ହୋଇପାରୁନି। ଆମ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ଯେଉଁ ପାଇବାର ଅଧିକାରଟା ଭୁଲ ଲୁଣ୍ଠିତ ହେଉଛି। ଆମର ମୌଳିକ ଅଧିକାର ଅଛି, 14 ବର୍ଷ ଯାକେ ପିଲା ଶିକ୍ଷାଦାନ ପାଇବେ, କିନ୍ତୁ ଆମର ଦେଖିବେ ସ୍କୁଲ ମାନଙ୍କରେ ଶିକ୍ଷକ ସମସ୍ୟା ସଙ୍କଟ ଆଉ ସରକାରଙ୍କର ଶିକ୍ଷା ପ୍ରତି ବୈମାର୍କିକ ମନୋଭାବ ଯୋଗୁଁ ସରକାର ବଜେଟରେ ବି ଶିକ୍ଷାକୁ ଏତେ ଗୁରୁତ୍ୱ ଆରୋପ କରୁନାହାନ୍ତି। ଏଇଟା ଏକ ଅଭାବନୀୟ ଘଟଣା ଯେ ହେଉଛି ବିଭିନ୍ନ ପଦବୀ ଶିକ୍ଷକଠୁ ଆରମ୍ଭ କରି ଯେକୌଣସି ପଦବୀ ମାନେ ଫାଙ୍କା ହଉ ହଉ ସରକାର ତାଙ୍କ ତରଫରୁ ତାକୁ ପୂରଣ କରିବା କଥା। କିନ୍ତୁ ବିଡ଼ମ୍ବନାର କଥା, ପିଲା ଆସିକି ବସୁଛନ୍ତି ଯେ ତମେ ହେଉଛି ପଦବୀଟାକୁ ପୂରଣ କର। ଗଣତନ୍ତ୍ରରେ ଆମେ ତାଙ୍କୁ ନିର୍ବାଚିତ କରିକି ପଠେଇଛୁ ବିଧାନସଭାକୁ, ସିଏ ଲୋକଙ୍କର ସମସ୍ୟା ବୁଝିବେ, କିନ୍ତୁ ଆମେ ସିଏ ଶୋଇପଡ଼ିଛନ୍ତି। ଶୋଇ ଆମେ ତାଙ୍କୁ ଜାଗ୍ରତ କରିବାକୁ ପିଲାମାନେ ଲୋୟର କେଏମ୍ଜିକି ଆସିଛନ୍ତି। ଦୁଃଖର ବିଷୟ, ଆପଣ ଯେଉଁମାନେ ଆଇନ ତିଆରି କରୁଛନ୍ତି ବିଧାନସଭାରେ ଜ୍ଞାନୀ ଗୁଣୀ ଲୋକ ହେବା ଦରକାର, ସମ୍ବିଧାନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଭିତ୍ତିଭୂମି ଉପରେ ଜ୍ଞାନ ରହିବା ଦରକାର। ଆପଣ ଯେଉଁ ବଜେଟରେ ବ୍ୟବସ୍ଥା କରୁଛନ୍ତି ବିଭିନ୍ନ କନଷ୍ଟ୍ରକ୍ସନ୍ କାମରେ ଲଗାଉଛନ୍ତି, କିନ୍ତୁ ଆମର ଆଜି ଅନ୍ଧବିଶ୍ୱାସଠୁ କୁସଂସ୍କାରଠୁ ସବୁ କ୍ଷେତ୍ରରେ ଦେଶ ହେଉଛି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି। ଶିକ୍ଷାର ପ୍ରସାର, ସ୍ପ୍ରେଡ୍ ଅଫ୍ ଏଜୁକେସନ୍ ଯୋଗୁଁ, ମାନେ ଲ୍ୟାକ୍ ଅଫ୍ ସ୍ପ୍ରେଡ୍ ଅଫ୍, ମାନେ ଶିକ୍ଷାର ପ୍ରସାର ଅଭାବ ଯୋଗୁଁ ଆଜି ଏ ବିଳମ୍ବିତ ପରିସ୍ଥିତି ସୃଷ୍ଟି ହୋଇଛି। ଆମର ବିଧାୟକମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଛନ୍ତି। ଆମ ଗଣତନ୍ତ୍ରର necessary condition of successful working of democracy, ଗୋଟେ ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଆବଶ୍ୟକୀୟ ଉପାଦାନ ଭିତରେ ସ୍ପ୍ରେଡ୍ ଅଫ୍ ଏଜୁକେସନ୍, ଶିକ୍ଷାର ପ୍ରସାରଟା ହେଉଛି ନିହାତି ଦରକାର। କିନ୍ତୁ ଆମ ଦେଶରେ ଦେଖାହେଉଛି କ୍ରମାଗତ ଭାବେ ଯେକୌଣସି ସରକାର ଶିକ୍ଷାକୁ ଚାହୁଁନାହାନ୍ତି। ତେଣୁକରି ବାଧ୍ୟ ହୋଇକି ଆଜି ଯେଉଁ ଯୁବ ଜାଗରଣ ହେଇଛି, ପିଲାମାନେ ଆସିଛନ୍ତି। ତେଣୁକରି ଶିକ୍ଷାକୁ କେମିତି ପ୍ରାଥମିକତା ଦିଆଯିବ, ଶିକ୍ଷାର କୌଣସି ପଦବୀ ଫାଙ୍କା ପଡ଼ିବନି ବିଦ୍ୟାଳୟମାନଙ୍କରେ, ସେଥିପାଇଁ ଆମେ ଯେଉଁ ଆସିଛନ୍ତି। ମୁଁ ସମସ୍ତ ଯୁବବନ୍ଧୁ ସାଥୀମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ।